ରେଡ଼ି ମୁଁ ତିଆରି କରିଛି ଟଙ୍କା ତୁ ଘସେ ଲୋକ ହବ ଆରେ ପିଲାମାନେ ସେଥିରେ ପଳେଇଲା ପଇସା ଧୋଇଲୁ ରେ ମୁଁ ଛାଡ଼ିବି ହାଇ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍ ଇଜ୍ ପ୍ରିୟା ଆଜି ତ ଜାଣିଛନ୍ତି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମାର ସେଥିପାଇଁ ମୁଁ ଏତେ ଆଜି ରେଡ଼ି ରେଡ଼ି ହେଇକି ଅଛି ଏଇଟା ହେଉଛି ମୋର ଆଉଟଫିଟ୍ ଚାଲନ୍ତୁ ଡଙ୍ଗା ଭସାଇବା ପାଇଁ ଯିବା ସବୁଥିରେ ସେ ମହମରେ ଲଗେଇଦେଲେ ହେଇଯିବ ପଇସା ପଇସା ଗୋଟେ ସଂସ୍କାରୀ ଝିଅ ଭାଇରେ ଆଉ ଗାଉନୁ ଆକ ମୋ ଗଈ କା ରେଡ଼ି ମୁଁ ତିଆରି କରିଛି ଟଙ୍କା ତୁ ଘସେ ଲୋକ ହବ ଆରେ ପିଲାମାନେ ସେଥିରେ ପଳେଇଲା ପଇସା ଧୋଇଲୁ ରେ ମୁଁ ଛାଡ଼ିବି ମୁଁ ଛାଡ଼ିବି ମତେ ଗୋଟେ ଦିଅ ମୁଁ ଛାଡ଼ିବି ମାଉସୀ ତୁ ଧରିବୁ ଫୋନ୍ ର ମୁଁ କରିଛି ଯିବନି ଭୁଣି ଦେ କେତେ ବାଟ ଗଲାଣି କ୍ୟାମେରା ଚିହ୍ନଥିଲା ସେଟା ଫଟୋଟା ଉଠେଇ ଭଲସେ ଛାଡ଼େ ଯେମିତି ଯିବ ଦେଖି ମୋ ଗୋଟେ ଯାଇ ସେଠି ଯାଇ ପହଞ୍ଚିଲି ସେଠି ଲାଗିଲାନି ଯାଇକି